ଆପଣ ମାନେ ଏଇ ଜାଗାକୁ ଗଲେଣି ନା ନାଇଁ? ଆଉ ଆଜି ମୋ ବାବାଙ୍କ ପ୍ରସାଦ ଖାଇବି ବୋଲି ମୋର କେବେ ବି ଆଶା ନଥିଲା। ହାଏ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ମିନି ବ୍ଲଗ। ଏଠି ମୁଁ ସକାଳୁ ସକାଳୁ ରେଡି ହେଇ ବାହାରି ଯାଇଥିଲି ଗୋଟେ ଜାଗାକୁ। ଗଲା ବେଳେ ଏଇଟା ହଉଛି କଇଁଥ ଛକରେ ଯୋଉ ହନୁମାନ ଅଛନ୍ତି ତାଙ୍କୁ ଟିକେ ଦର୍ଶନ କରିଦେଇଥିଲୁ। ତାପରେ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଟା କୋଉ ଜାଗା ଯଦି ଜାଣିଛନ୍ତି ଟିକେ କମେଣ୍ଟରେ ନିହାତି ଜଣେଇବେ। ତାପରେ ସେଠି ଆମେ ଖାଇ ଦେଇଥିଲୁ ଦହିବରା। ଏଠି ମୋ ମାମା ଫୋନରେ କଥା ହଉଥିଲା ତ ସେଠି ମୁଁ ତାର ବି ଗୋଟେ କ୍ଲିପ ନେଇଯାଇଥିଲି। ଆଉ ଯାଇକି ପହଞ୍ଚି ଯାଇଥିଲୁ ମୋ ମାମୁଁ ଘରେ। ଲେଫ୍ଟ ସାଇଡରେ ଯିଏ ଅଛନ୍ତି ସେ ହଉଛନ୍ତି ମୋ ବଡ ମାଇଁ, ଆଉ ରାଇଟ ସାଇଡରେ ଯିଏ ଅଛନ୍ତି ମୋ ସାନ ମାଇଁ। ମୁଁ ଯାଇକି ପହଞ୍ଚିଲା ବେଳକୁ ସେମାନେ ପିଉଥିଲେ ଚା, ଆଉ ବଡ ମାଇଁ ମତେ କହିଲେ କି ସେ ମୋ ବ୍ଲଗ ସବୁବେଳେ ଦେଖନ୍ତି, ତ ଥ୍ୟାଙ୍କ ୟୁ ସୋ ମଚ୍। ତାପରେ ଏଠି ମୁଁ ଦେଖା ହେଇଥିଲି ମୋ ବାବୁନ ସହିତ। ତା ସହିତ ଟିକେ ଖେଳି ସାରିଲା ପରେ ଏଠି ମୋ ବାବାଙ୍କ ପ୍ରସାଦ ଖାଇଲି, ଯୋଉଟାକି ବହୁତ ଭାଗ୍ୟରେ ଥିଲେ ହିଁ ମିଳେ। ତାପରେ ଏଠି ଦେଖନ୍ତୁ ମୋ ବାବୁନ ଏଠି କଣ କରୁଛି। ତାକୁ ମୁଁ ଡାକୁଛି, ସେ ଆସୁଛି, ସେ ଏମିତି ଅନ୍ୟମନସ୍କରେ ଆସୁଛି, ସେ ଗଳି ହିଁ ପଡୁଛି। ଯଦି ଆଜିର ବ୍ଲଗଟି ଭଲ ଲାଗିଥାଏ ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଥ୍ୟାଙ୍କ ୟୁ ଫର ୱାଚିଂ।